ଆଜିର ଅଧ୍ୟାୟରେ ଭାଗବତ ମହାତ୍ମ୍ୟ କଥନଟିକୁ ଶ୍ରବଣ କରିବା। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ସଚ୍ଚିଦାନନ୍ଦ ପରମାତ୍ମା ହିଁ ପରିପୂର୍ଣ୍ଣ ଆନନ୍ଦର ଉତ୍ସ। ପରମାତ୍ମାକୁ ସଚ୍ଚିଦାନନ୍ଦ କୁହାଯାଏ। ସତ୍ ଚିତ୍ ଆନନ୍ଦ ହିଁ ସଚ୍ଚିଦାନନ୍ଦ। ଶାସ୍ତ୍ରରେ ପରମାତ୍ମାଙ୍କର ଏହି ତିନୋଟି ସ୍ୱରୂପ ବର୍ଣ୍ଣନା କରାଯାଇଛି। ସତ୍ ପରମାତ୍ମାଙ୍କର ପ୍ରକଟ ରୂପ। ପରମାତ୍ମା ସତ୍ ରୂପରେ ସର୍ବତ୍ର ବିଦ୍ୟମାନ। ଚିତ୍ ପରମାତ୍ମାଙ୍କର ମୌନ ସ୍ୱରୂପ। ଆନନ୍ଦ ପରମାତ୍ମାଙ୍କର ଅପ୍ରକଟ ରୂପ। ଜଡ଼ ବସ୍ତୁରେ ସତ୍ ଓ ଚିତ୍ ଅଛି, କିନ୍ତୁ ଆନନ୍ଦ ନାହିଁ। ଜୀବଠାରେ ସତ୍ ଓ ଚିତ୍ ପ୍ରକଟ ରୂପରେ ଥାଏ, କିନ୍ତୁ ଆନନ୍ଦ ଅପ୍ରକଟ ବା ଅବ୍ୟକ୍ତ ରୂପରେ ଥାଏ। ଆନନ୍ଦ ମଣିଷ ଭିତରେ ଅଛି, କିନ୍ତୁ ସେ ତାକୁ ବାହାରେ ଖୋଜୁଛି। ସୁନ୍ଦରୀ ନାରୀ ଓ ଧନ ସମ୍ପତ୍ତି ଭିତରେ ସେ ଖୋଜୁଅଛି ଆନନ୍ଦ। ସତ୍ୟ ସ୍ୱରୂପ ପରମାତ୍ମାକୁ ଚିତ୍ତରେ ଧାରଣ କଲେ ସେ ଆନନ୍ଦ ମିଳେ। ଆନନ୍ଦ ହିଁ ଜୀବର ସ୍ୱରୂପ। ଜୀବନରେ ଆନନ୍ଦର କିପରି ପ୍ରକଟ ହେବ ସେ କଥା ଭାଗବତ କହେ। ବିଶ୍ୱର ସର୍ବତ୍ର ବିଦ୍ୟମାନ, କିନ୍ତୁ ତାଙ୍କ ସ୍ଥିତିକୁ ଅନୁଭବ କରାଯାଇପାରେ ନାହିଁ। ଯେପରି କ୍ଷୀରରେ ଲହୁଣୀ ବିଦ୍ୟମାନ ଥିଲେ ମଧ୍ୟ ତା ସ୍ଥିତିକୁ ଅନୁଭବ କରାଯାଇପାରେ ନାହିଁ। କ୍ଷୀରକୁ ମନ୍ଥନ କଲେ ଲହୁଣୀ ପ୍ରକଟିତ ହୁଏ। ସେହିପରି ମନକୁ ମନ୍ଥନ କଲେ ଆନନ୍ଦ ପ୍ରକୃତ ହୁଏ। ଜୀବ ଈଶ୍ୱରଙ୍କର ଅଂଶ, କିନ୍ତୁ ସେ ତାକୁ ଜାଣିପାରୁନାହିଁ କି ଚିହ୍ନି ପାରେ ନାହିଁ। ଈଶ୍ୱରଙ୍କୁ ଚିହ୍ନି ନ ପାରିବାରୁ ତାକୁ ଆନନ୍ଦ ମିଳୁନାହିଁ। ଆନନ୍ଦ ଦୁଇ ପ୍ରକାର, ସାଧନ ଜନିତ ଆନନ୍ଦ ଓ ସ୍ୱୟଂ ସିଦ୍ଧି ଆନନ୍ଦ। ସାଧନ ଜନିତ ଆନନ୍ଦର ବିଷୟ ସହିତ ସମ୍ପର୍କ ରହିଛି। ବିଷୟରୁ ସମ୍ପର୍କ ତୁଟିଗଲେ ଏହି ଆନନ୍ଦ ମିଳିବ ନାହିଁ। ସ୍ୱୟଂ ସିଦ୍ଧି ଆନନ୍ଦ ହେଉଛି ଯୋଗୀମାନଙ୍କର ଆନନ୍ଦ। ଯୋଗୀମାନଙ୍କ ପାଖରେ ବିଷୟ ନଥାଏ, କିନ୍ତୁ ସେମାନେ ସର୍ବଦା ଆନନ୍ଦରେ ଥାଆନ୍ତି। ତେଣୁ ଆନନ୍ଦ ଜୀବନର ଅନ୍ତଃକରଣ ବିଷୟ। ସତ୍ ଚିତ୍ ଆନନ୍ଦ ଈଶ୍ୱରଙ୍କର ଠାରେ ପୂର୍ଣ୍ଣ ମାତ୍ରାରେ ଅଛି। ସେ ହେଉଛି ପରିପୂର୍ଣ୍ଣ ସତ୍, ପରିପୂର୍ଣ୍ଣ ଚିତ୍, ପରିପୂର୍ଣ୍ଣ ଆନନ୍ଦ। ଈଶ୍ୱରଙ୍କର ବିନା ଏହି ସଂସାର ଅପୂର୍ଣ୍ଣ। ଈଶ୍ୱରଙ୍କର ଅଂଶ ଜୀବ ମଧ୍ୟ ଅପୂର୍ଣ୍ଣ। ଜୀବଠାରେ ଚିତ୍ ଅଛି, କିନ୍ତୁ ତାହା ପରିପୂର୍ଣ୍ଣ ନୁହେଁ। ମନୁଷ୍ୟର ଜ୍ଞାନ ଅଛି, କିନ୍ତୁ ତାହା ପରିପୂର୍ଣ୍ଣ ନୁହେଁ। ଈଶ୍ୱର ପରିପୂର୍ଣ୍ଣ ଜ୍ଞାନୀ। ଚିତ୍ ହିଁ ଜ୍ଞାନ, ଚିତ୍ ଶକ୍ତି ହିଁ ଜ୍ଞାନ ଶକ୍ତି। ଶ୍ରୀକୃଷ୍ଣ ପରିପୂର୍ଣ୍ଣ ଆନନ୍ଦ ସ୍ୱରୂପ। ସମଗ୍ର ଦ୍ୱାରକା ନାଶ ଗଲା, କିନ୍ତୁ ଭଗବାନଙ୍କର ଆନନ୍ଦ ନାଶ ହେଲା ନାହିଁ। ମାନବ ଶରୀରରେ ଈଶ୍ୱରଙ୍କର ଦର୍ଶନ। ଏହି ମାନବ ଶରୀରରେ ଜୀବ ଈଶ୍ୱରଙ୍କର ଦର୍ଶନ କରିଥାଏ। ପଶୁର ସ୍ୱରୂପ ଜ୍ଞାନ ନଥିବାରୁ ସେ ଈଶ୍ୱରଙ୍କ ଦର୍ଶନ କରିପାରେ ନାହିଁ। ପରମାତ୍ମାଙ୍କର ଦର୍ଶନ ବିନା ଜୀବନ ସଫଳ ହୁଏ ନାହିଁ। ଅନନ୍ତ ଜନ୍ମ ଧରି ଜୀବ ଭୋଗ ବିଳାସରେ ମାତିଅଛି, କିନ୍ତୁ ସେ ଶାନ୍ତି ପାଇପାରୁନାହିଁ। ଯେତେବେଳେ ଜୀବ ପରମାତ୍ମାଙ୍କ ଦର୍ଶନ ପାଇବ, ସେତେବେଳେ ସେ ଶାନ୍ତି ପାଇବ। ସ୍ୱପ୍ନରେ ପ୍ରଭୁଙ୍କୁ ଦର୍ଶନ, ମନ୍ଦିର ଓ ମୂର୍ତ୍ତିରେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଅପାରକ୍ଷ ଦର୍ଶନ। ଏହିପରି ପ୍ରଭୁଙ୍କର ତିନି ପ୍ରକାର ଦର୍ଶନ ରହିଛି। ସ୍ୱପ୍ନରେ ପ୍ରଭୁଙ୍କ ଦର୍ଶନ ହେଉଛି ସାଧାରଣ ଦର୍ଶନ। ମନ୍ଦିର ଓ ମୂର୍ତ୍ତିରେ ପ୍ରଭୁଙ୍କ ଦର୍ଶନ ହେଉଛି ମଧ୍ୟମ ଦର୍ଶନ। ପ୍ରଭୁଙ୍କର ଅପରୋକ୍ଷ ଦର୍ଶନ ହିଁ ଉତ୍ତମ ଦର୍ଶନ। ଅପରୋକ୍ଷ ଦର୍ଶନରେ ଜୀବନ ସଫଳ ହୁଏ। ଶ୍ରୀକୃଷ୍ଣଙ୍କର ଲୀଳାକୁ ଚିନ୍ତନ କରି ଗୋପୀମାନେ ନିଜର ସ୍ୱରୂପରେ ପରମାତ୍ମାଙ୍କୁ ଅନୁଭବ କରୁଥିଲେ। ସେମାନେ ନିଜକୁ କୃଷ୍ଣ ବୋଲି ଭାବୁଥିଲେ ଓ ସର୍ବତ୍ର କୃଷ୍ଣଙ୍କୁ ଅନୁଭବ କରୁଥିଲେ। ସେମାନେ କୃଷ୍ଣମୟ ହୋଇଯାଉଥିଲେ।
ଯିଏ ନିଜ ଭିତରେ ପରମାତ୍ମାକୁ ଦର୍ଶନ କରେ ସେ ପରମାତ୍ମାଙ୍କ ଠାରୁ ଭିନ୍ନ ହୋଇ ରହେ ନାହିଁ। ଜ୍ଞାନୀ ନିଜର ଜ୍ଞାନ ଦ୍ୱାରା ପରମାତ୍ମାଙ୍କର ଅପାରକ୍ଷ ସାକ୍ଷାତକାର କରେ। ଈଶ୍ୱରଙ୍କର ଜୀବନକୁ ଆପଣାର କରି ଯେତେବେଳେ ନିଜ ସ୍ୱରୂପକୁ ଦାନ କରନ୍ତି ସେତେବେଳେ ଜୀବ ପରିପୂର୍ଣ୍ଣ ହୋଇଯାଏ। ଈଶ୍ୱର ପ୍ରାପ୍ତିର ସୁଗମ ମାର୍ଗ ହିଁ ଭକ୍ତି ମାର୍ଗ। ଈଶ୍ୱର ପ୍ରାପ୍ତି ଅନେକ ମାର୍ଗ ରହିଛି, ତହିଁରୁ 3ଟି ମାର୍ଗ ପ୍ରଧାନ। ତା ହେଉଛି କର୍ମ ମାର୍ଗ, ଜ୍ଞାନ ମାର୍ଗ, ଭକ୍ତି ମାର୍ଗ। ଜ୍ଞାନ ମାର୍ଗରେ ଜୀବ ଈଶ୍ୱରଙ୍କ ପାଖରେ ପହଞ୍ଚିବା କଷ୍ଟକର। ଜ୍ଞାନ ମାର୍ଗ ଈଶ୍ୱରଙ୍କୁ ପାଇବା ପାଇଁ ସୁଗମ ନୁହେଁ। ବୈରାଗ୍ୟ ବିନା ଜ୍ଞାନ ମାର୍ଗରେ ସଫଳତା ମିଳେ ନାହିଁ। ବୈରାଗ୍ୟ ମିଳିବା ସହଜ ନୁହେଁ। ଶୁକଦେବ ଜନ୍ମରୁ ବୈରାଗୀ ଥିଲେ। ଜନ୍ମ ହେବା ମାତ୍ରକେ ସେ ବଣକୁ ଚାଲିଯାଇଥିଲେ। ପିତା ବ୍ୟାସ ତାଙ୍କ ପଛରେ ଗୁଡ଼ାଇ ଗୁଡ଼ାଇ ଯିବାରୁ ସେ ନିଜର ପିତା ବ୍ୟାସକୁ କହିଥିଲେ, ମୁଁ ଆପଣଙ୍କର ପୁତ୍ର ନୁହଁ କି ଆପଣ ମୋର ପିତା ନୁହନ୍ତି, ତେଣୁ ମୋ ପଛରେ ନ ଆସି ଈଶ୍ୱରଙ୍କର ପଛରେ ଯାଆନ୍ତୁ। ସର୍ବସ୍ୱ ତ୍ୟାଗ କରି ଈଶ୍ୱରଙ୍କର ପଛରେ ଯାଆନ୍ତୁ। କାମ, କ୍ରୋଧ, ଲୋଭ ଏହିସବୁ କିଛି ତ୍ୟାଗ କରିବାକୁ ଶାସ୍ତ୍ର କହିଛି। ଆମେ କିନ୍ତୁ କିଛି ତ୍ୟାଗ କରିପାରୁନାହୁଁ। ଏ କଳିଯୁଗରେ ଜୀବନ ଉଦ୍ଧାର ପାଇଁ ବ୍ୟାସଦେବ ଭାଗବତ ରଚନା କରି ଏ ନୂତନ ମାର୍ଗ ପ୍ରଦର୍ଶନ କରିଛନ୍ତି। ଭାଗବତ କହେ, ଈଶ୍ୱର ଦର୍ଶନ ପାଇଁ ଘରଦ୍ୱାର ଛାଡ଼ି ବଣକୁ ଯିବାର ଆବଶ୍ୟକ ନାହିଁ। କେବଳ ଜଙ୍ଗଲକୁ ଗଲେ ସେ ଆନନ୍ଦ ମିଳିବ ସେ କଥା ନୁହେଁ। ଭାଗବତର ଆଦର୍ଶ ଦିବ୍ୟ। ଗୋପୀମାନେ ଈଶ୍ୱରଙ୍କୁ ପାଇବା ପାଇଁ ସର୍ବସ୍ୱ ତ୍ୟାଗ କରିନଥିଲେ କି ବଣକୁ ଯାଇନଥିଲେ। ସେମାନେ ଘରେ ବସି ଈଶ୍ୱରଙ୍କୁ ପାଇଥିଲେ। ସମାଧିରେ ଯୋଗୀଙ୍କୁ ଯେଉଁ ଆନନ୍ଦ ମିଳେ, ଘରେ ଗୋପୀମାନଙ୍କୁ ସେହି ଆନନ୍ଦ ମିଳୁଥିଲା। ଘରେ ବସି ସେମାନେ ପ୍ରଭୁଙ୍କୁ ପ୍ରସନ୍ନ କରିପାରୁଥିଲେ, ପ୍ରଭୁଙ୍କୁ ଦର୍ଶନ କରିପାରୁଥିଲେ। ଯାହାର ପ୍ରତ୍ୟକ୍ଷ ବ୍ୟବହାର ଭକ୍ତିମୟ ହେବ ସେ ଘରେ ବସି ପରମାତ୍ମାଙ୍କ ଦର୍ଶନ କରିପାରିବ। ଗୋପୀମାନଙ୍କର ପ୍ରତ୍ୟେକ ବ୍ୟବହାର ଭକ୍ତିମୟ ଥିଲା, ତେଣୁ ସେମାନେ ଘରେ ବସି ପରମାତ୍ମାଙ୍କ ଦର୍ଶନ କରିପାରୁଥିଲେ। ଗୋପୀମାନେ ଭାବୁଥିଲେ ଆମେ କୃଷ୍ଣ ଏଇଠି ଅଛି, ଆମେ ସାଥିରେ ଅଛନ୍ତି, ସେ ମଥୁରା ଯାଇନାହାନ୍ତି। ଆମେ ଯେଉଁଠିକି ଯାଉଛୁ କୃଷ୍ଣ ସେଇଠି ଯାଉଛନ୍ତି। ଉଦ୍ଧବ ଗୋପୀମାନଙ୍କୁ ସାଧାରଣ ବୋଲି ଭାବୁଥିଲେ, କିନ୍ତୁ ସେ ଯେତେବେଳେ ବ୍ରଜକୁ ଗଲେ ସେତେବେଳେ ଜାଣିପାରିଲେ ଯେ ଏ ଗୋପୀମାନେ ଅସାଧାରଣ। ଗୋପୀମାନଙ୍କର ସତ୍ସଙ୍ଗର ଉଦ୍ଧବଙ୍କର ଜ୍ଞାନାଭିମାନ ଦୂର ହୋଇଗଲା। ସେ ଗୋପୀମାନଙ୍କର ଚରଣ ରଜକୁ ମଥାରେ ଲଗାଇଥିଲେ। ଗୋପୀମାନେ ଯେଉଁ ହରିକଥା ଗାନ କରୁଥିଲେ ତାହା ତ୍ରିଭୁବନକୁ ପବିତ୍ର କରୁଥିଲା।